ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି ମୁଁ ବିଶ୍ୱନାଥ ସ୍ୱାଇଁ। ଭଦ୍ରକରେ ମାତିଛନ୍ତି ଏବେ ମନ୍ଦିର ଲୁଟେରା। ଗତ କିଛି ଦିନ ଧରି ଏହି ମନ୍ଦିର ଲୁଟେରାମାନେ ପୋଲିସର ଅପାରଗତାର ଫାଇଦା ଉଠାଇ ଗୋଟିଏ ପରେ ଗୋଟିଏ ମନ୍ଦିରରୁ ଲୁଟିଛନ୍ତି। ଗତ କେଇ ଦିନ ପୂର୍ବେ ଜାନୁଗଞ୍ଜ ସ୍ଥିତ ଶନି ମନ୍ଦିର, ମଙ୍ଗଳା ମନ୍ଦିର ଓ ଚରମ୍ପା ସ୍ଥିତ ହନୁମାନ ମନ୍ଦିରରେ ପଶି ଚୋରି କରିଥିଲେ। ପୂର୍ବରୁ ତିନିଟି ମନ୍ଦିର ଚୋରି ଘଟଣାରେ ଟାଉନ ପୋଲିସର ହାତ ଖାଲି ଥିବାବେଳେ ପୁଣି ଆଜି ମା ତାରିଣୀ ମନ୍ଦିର ଚୋରି ଘଟଣା ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି ଲୁଟେରାମାନେ। ଏପଟେ ପୁଣି ଆଜି ଟାଉନ ଥାନା ଅଧୀନସ୍ଥ ଗବସାହୀ ତାରିଣୀ ମନ୍ଦିରରେ ତାଲା ଭାଙ୍ଗି ଲୁଟିଛନ୍ତି ଲୁଟେରାମାନେ। ତାରିଣୀ ମନ୍ଦିରର ବହୁ ଅଳଙ୍କାର, ଚିତା ଓ ଠାକୁରଙ୍କ ଆସବାବପତ୍ର ସହ ଟଙ୍କା ବାକ୍ସକୁ ଉଠାଇ ନେଇଗଲେ ଏହି ଲୁଟେରାମାନେ। ଭୋର ସମୟରେ ସ୍ଥାନୀୟ ଲୋକେ ମନ୍ଦିରକୁ ପୂଜା ପାଇଁ ଯାଉଥିବା ବେଳେ ମନ୍ଦିରରେ ଚୋରି ହୋଇଥିବା ଜାଣିବା ପରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। କଟକରୁ ବ୍ୟୁରୋ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ନମସ୍କାର।